ଆଜିକାଲି ହେଉଛି ସ୍ୱାର୍ଥପର ଦୁନିଆ। ଏଠି ପ୍ରାୟତଃ ସମସ୍ତେ ନିଜ ନିଜ ସ୍ୱାର୍ଥକୁ ଚାହାନ୍ତି। ଯେମିତିକି ଡାକ୍ତର ଚାହାନ୍ତି ରୋଗ ବ୍ୟାଧି ବଢୁ, ସମସ୍ତେ ଅସୁସ୍ଥ ହୁଅନ୍ତୁ, ସବୁ ରୋଜଗାର ଆମ ହାତେ ଦେଇ ଦେବାଳିଆ ହେଇ ରୁହନ୍ତୁ। ଚୋରି, ଡକାୟତି, ହତ୍ୟାଠୁ ଧର୍ଷଣ ବଢିବା ପୋଲିସ ଚାହାନ୍ତି, ମଣିଷଙ୍କୁ ନ୍ୟାୟ ଦବା ବାହାନାରେ ଉଭୟ ପକ୍ଷରୁ ଖାଆନ୍ତି। ଓକିଲ ଚାହାନ୍ତି ଦଙ୍ଗା ଫୌଜଦାରୀ ବଢି ଚାଲୁ ପ୍ରତି ଗାଁରେ, ଭଲ ଦି ପଇସା ରୋଜଗାର ହବ ସୁବିଚାର ଦବା ନାଁରେ। ବ୍ୟାଙ୍କ ମ୍ୟାନେଜର ମନରେ ଭାବନ୍ତି ସବୁ ଲୋକ ଋଣ ନିଅନ୍ତୁ, ସୁଝି ନ ପାରିକି ଜମି ବାଡି ଘର ଡିହ ଦେଇ ଦିଅନ୍ତୁ। ଠିକାଦାର ଚାହେଁ ଦାରିଦ୍ର୍ୟ ବଢୁ, ସବୁ ଲୋକ ମୂଲ ଲାଗନ୍ତୁ, ଭୋକ ମାରିବାକୁ ଆମ ପାଖେ ଆସି ଅଗ୍ରିମ ମଜୁରୀ ମାଗନ୍ତୁ। ଆଉ ରାଜନୀତି ନେତା ଚାହାନ୍ତି ସମସ୍ତେ ମୂର୍ଖ ହେଇ ରହିଥାନ୍ତୁ, 500 ନେଇ ନାଲି ପାଣି ପିଇ ଆମ ସ୍ତୁତି ସବୁ ଗାଆନ୍ତୁ। କିନ୍ତୁ ଆଜ୍ଞା, ଦୁନିଆରେ ଏକା ଶିକ୍ଷକ ଚାହାନ୍ତି ସବୁ ପିଲା ଭଲ ପଢନ୍ତୁ, ନିଜେ ବଞ୍ଚି ଅନ୍ୟକୁ ବଞ୍ଚାଇ ଆଗକୁ ଆଗକୁ ବଢନ୍ତୁ, ମାଟି ମା ପାଇଁ ଲଢନ୍ତୁ, ସୁନ୍ଦର ପୃଥିବୀ ଗଢନ୍ତୁ।